ଚଳିତ ମାସ ଏକୋଇଶ ତାରିଖ ପରେ ବର୍ଷା ଆଣିପାରେ ଆଶ୍ୱସ୍ତି ତେବେ ତତଲା କଡ଼େଇରେ ଏବେ ସାରା ଓଡ଼ିଶା ସିଝୁଛି ଏପରିକି ଆଗକୁ ଦୁଇ ଦିନ ଖରା ଆହୁରି କଲବଲ କରିବ କିନ୍ତୁ ଏକୋଇଶ ତାରିଖ ଅପରାହ୍ନ ପରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ମିଳିଥିବା ସୂଚନା ଅନୁଯାୟୀ କିଛି ସ୍ଥାନରେ ଅସହ୍ୟ ଖରାରୁ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା ଓଡ଼ିଶା ଉପକୂଳରେ ଗୋଟିଏ ଗୁରୁଚାପ ବଳୟ ସକ୍ରିୟ ହେବା ସାଙ୍ଗକୁ ପଶ୍ଚିମବାୟୁ ଗୁରୁଚାପ ବଳୟ ପ୍ରଭାବରେ ଆସୁଥିବା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ଏହା ବର୍ଷା କରାଇବାର ସମ୍ଭାବନା ରହିଛି ଯାହାକି ଏକୋଇଶ ତାରିଖ ଅପରାହ୍ନ ପରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ ବାଇଶ ତାରିଖରେ ମାଲକାନଗିରି କୋରାପୁଟ ନବରଙ୍ଗପୁର ରାୟଗଡ଼ା କଳାହାଣ୍ଡି କନ୍ଧମାଳ ବଲାଙ୍ଗୀର ନୂଆପଡ଼ା ସୋନପୁର ବୌଦ୍ଧ ବରଗଡ଼ ସମ୍ବଲପୁର ଝାରସୁଗୁଡ଼ା ଦେଓଗଡ଼ କେନ୍ଦୁଝର ସୁନ୍ଦରଗଡ଼ ମୟୂରଭଞ୍ଜରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ବେଳେ তেইশ তারিখে মধ্য বর্ষা নেই পূর্বানুমান করছে পাগ বিভাগ অন্যপটে বর্তমান সকাল হেউ হেউ আকাশর অগ্নি বর্ষা মাড় আসুছি খরা যোগু সকাল নটা ঘর বাহার মুসিল হয়ে পড়ুছি তবে রাজ্যে আহরি পাঁচ দিন এইভাবে হিট ওয়েবস্থকতা জারি করা দৃষ্টিতে রক্ষি আস্ত দিন যা স্কুল ছুটি ঘোষণা করেছেন সরকার ସେହିପରି ରାଜ୍ୟର ସମସ୍ତ ସରକାରୀ ବେସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରଖିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି